ଆରେ ବାବା ସେଦିନ କଣ ହବ? ସେଦିନ ମୁଁ ଆରେ କଣ ହବ? ମାଲ ପିଇକି ନାଚିବେ। ଏ ବଇନି ମୁଁ ସେମିତିକା ପ୍ରେମିକ ନୁହଁ। ଝିଅ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି ତୁ ଚାଲିଯିବୁ ତୋ ଶାଶୁ ଘର ତୁମର ସବାରିରେ ମୁଁ ଚାଲିଯିବି ମୋ ଶାଢ଼ୀକୁ ମୋରା ଘଣ୍ଟାର ପୋଖେଇ। ମୁଁ ସେମିତିକା ପ୍ରେମିକ ଝିଅ ତ ବାହାଘର ଦିନ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି ତୁ ଚାଲିଯିବୁ ତୋ ଶାଶୁ ଘର ତୁମର ସବାରିରେ ମୁଁ ଶୋଇଥିବି ଆଉ ଗୋଟେ ଘରେ ଏସି